चलीगल बाप प्रसार कंठ मोर अस्थिर है चंचल जल नहीं आस श्रवण श्रवण भारत सहलणी जलटा पाए आनी दियो बाबा आशा चंचल जल नहीं आस श्रवण पाई पुचाही मोह कल थे मन अस्थिर है चंचल जल नहीं आस श्रवण
ଶ୍ରବଣ କୁମାର ମୁନିବର ତାହେଲେ କିଏ ତୁମେ ମୋ ଶ୍ରବଣ କୁମାର କାହିଁ ଜଳ ଆଣିବା ପାଇଁ ଏପର୍ଯ୍ୟନ୍ତ ଫେରିଲ ନାହିଁ ମୋ ଅଯୋଧ୍ୟାର ନାମ ଦଶରଥ ପରେ ମୁଁ ଶ୍ରବଣକୁ ବଧ କରିଶ୍ରବଣ ବଧ କରି ତୁମେ ତାକୁ ମୃତ୍ୟୁ ସଜାରୁ ଶୁଆଇ ଦେଲ ଶ୍ରବଣ ଆ
दुई दिनिया